ତ ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁଟା ରହିଛି ଭୂଗୋଳ, ଭାରତ ଓ ତାର ଆକାର ଓ ଅବସ୍ଥିତି। ତ ପିଲାମାନେ, ବହି ଧରି ବସ, କାରଣ ଗୋଟେ ମାଇଣ୍ଡଫୁଲି ଆମେ ପଢ଼ିବା ଯେ ଭାରତ ଓ ଆକାର ଓ ତାର ଅବସ୍ଥିତି। ଓକେ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତ, ଆମ ଭାରତୀୟ ସଭ୍ୟତା ହେଉଛି କ'ଣ ପିଲାମାନେ? ଅନ୍ୟତମ। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଓକେ, ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ଲାଭ କରିଛି। ଓକେ, ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। ଆମ ଭାରତ କ'ଣ ଦେଶର ଆର୍ଥିକ ବିକାଶ ପଥରେ ମଧ୍ୟ କ'ଣ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଓକେ, କେତେ କୋଟିରୁ? 121 କୋଟିରୁ। ପିଲାମାନେ, ଏଇଟାକୁ ହାଇଲାଇଟ୍ କରି ରଖିଥାଉ। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱର ଦ୍ୱିତୀୟ, ବିଶ୍ୱରେ ଦ୍ୱିତୀୟ। ଆମ ଦେଶ ନାନାବିଧ ପ୍ରାକୃତିକ ବିଚିତ୍ରତାରେ, ସରି, ପ୍ରାକୃତିକ ବିଚିତ୍ରରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଓକେ, ସବୁ ଅଞ୍ଚଳରେ ସମାନ ନୁହେଁ। ଆମ ଏ ଯେଉଁ ଭାରତରେ ତ ସବୁ ଅଞ୍ଚଳରେ ଜଳବାୟୁ ଏବଂ କ'ଣ ଜୈବ ବିବିଧତା, ଜନବସତି ସବୁ ଅଞ୍ଚଳରେ ସମାନ ନୁହେଁ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। କ'ଣ କ'ଣ ଦେଖାଯାଆନ୍ତି ଆମ ଭାରତରେ ନା ସୁଉଚ୍ଚ ପାର୍ବତ୍ୟ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ। ଓକେ, ବହୁତ ସାରା ନଦ ନଦୀ ମଧ୍ୟ ଆମ ଏଇ ଭାରତରେ ଦେଖିବାକୁ ମିଳେ। ଓକେ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିଭିନ୍ନ ପ୍ରକାର ସବୁ ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ପିଲାମାନେ, ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। କେଉଁଠି ନା ଆମ ଏଇ ଭାରତରେ। ସେମାନଙ୍କର ଖାଦ୍ୟପେୟ, ଓକେ, ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। କାରଣ ଆମ ଭାରତୀୟମାନଙ୍କର କ'ଣ, ଭାରତୀୟମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିର ମଧ୍ୟ ବହୁତ ପରିବର୍ତ୍ତନ ଦେଖିବାକୁ ମିଳେ। ଯେମିତିକି ଢେର ସାରା ଦେଖିପାରୁଥିବ, କେଉଁ ଏରିଆରେ, ସମ୍ବଲପୁରରେ ଅଛନ୍ତି ସମ୍ବଲପୁରୀ। ଓକେ, ତ ସମସ୍ତଙ୍କର କିଛି ନା କିଛି ଗୋଟେ ଗୁଣ ଅଛି ଏବଂ କିଛି ନା କିଛି ତାର ଖାଦ୍ୟପେୟ ଅଛି, କିଛି ନା କିଛି ବେଶ ପୋଷାକ ଅଛି, କିଛି ନା କିଛି ବୃତ୍ତି ରହିଛି। ତ କିଏ ଚାଷ କାମ କରୁଛି, କିଏ କଣ୍ଟ୍ରାକ୍ଟର ଅଛି, କିଏ ଡକ୍ଟର ଅଛି, କିଏ ଇଞ୍ଜିନିୟର ଅଛି, ତ କିଏ ସୂତା କଳ କାରଖାନା କରିକି ବଇଛି। ତ ଓକେ, ତ ସବୁ ନିଜ ନିଜ ବୃତ୍ତିରେ ସବୁ ଲାଗିଛନ୍ତି। ମାନେ ସମସ୍ତେ ମଧ୍ୟ ବିଭିନ୍ନ ପ୍ରକାର ବୃତ୍ତିରେ କର୍ମଯୋଗୀ ହୋଇଛନ୍ତି। ତ ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଇଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିଛି। ତେଣୁ ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯାଇଛି। ଭାରତକୁ କେଉଁ ମହାଦେଶର ଆଖ୍ୟା ଦିଆଯାଇଛି ନା ପିଲାମାନେ, କୋଶ୍ଚିନ୍ ଆସିବ, ଭାରତକୁ କ'ଣ ଆଖ୍ୟା ଦିଆଯାଇଛି ନା ଉପମହାଦେଶର ଆଖ୍ୟା ଦିଆଯାଇଛି। ଓକେ, ବିଭିନ୍ନତା ମଧ୍ୟରେ ଏକତା, ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତରେ ଅନ୍ୟତମ ବୈଶିଷ୍ଟ୍ୟ। ତ ସମସ୍ତଙ୍କ ମଧ୍ୟରେ ମଧ୍ୟ ଏକତା ମଧ୍ୟ ଦେଖିବାକୁ ମିଳେ ଭାରତରେ। ଓକେ, ତ ଭାରତ ଏକ ବିଶାଳ ଦେଶ। ଓକେ, ତୁମକୁ ମ୍ୟାପ୍ରେ ଦେଖାଉଛି। ଇଏ ହେଉଛି ଆମର କ'ଣ ଟୋଟାଲ ଗ୍ଲୋବାଲ, ବୁଝିପାରିଲ ଟି? ଇଏ ହେଉଛି ଟୋଟାଲ ଗ୍ଲୋବାଲ। ଇଏ ହେଉଛି ଦକ୍ଷିଣ ଆମେରିକା। ମୁଁ ହାଇଲାଇଟ୍ କରି ରଖୁଛି। ଇଏ ହେଉଛି ଦକ୍ଷିଣ ଆମେରିକା। ଓକେ, ତ ଇଏ ହେଉଛି କ'ଣ ଆଫ୍ରିକା। ଆମ ଭାରତଟା କେଉଁଠି ବୁଝିପାରିଲ? କିନ୍ତୁ ହେଲେ ବି ସିଏ ମହାନ ବୋଲି କୁହାଯାଇଛି ଆମ ଏଇ ପାଠ୍ୟ ପୁସ୍ତକରେ। ତ ଓକେ, କ'ଣ ନା ଭାରତ ଏକ ବିଶାଳ ଦେଶ, ବୁଝିପାରିଲ? ମୂଳ ଭୂଖଣ୍ଡ, ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି କ'ଣ ନା ଆମର ଭାରତ ଗଠିତ ହେଉଛି। ସେ ତ ସେଇ ଦ୍ୱୀପପୁଞ୍ଜ ଦୁଇଟା କ'ଣ ନା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ ଆଣ୍ଡାମାନ ନିକୋବର, ଆଉ କ'ଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ କ'ଣ ଆରବ ସାଗର। ତ ଓକେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ ଅଛି କ'ଣ ଆଣ୍ଡାମାନ ନିକୋବର, ବୁଝିପାରିଲ? ଆଣ୍ଡାମାନ ନିକୋବର, ଆଉ ଗୋଟେ କ'ଣ ନା ଆରବ ମହାସାଗର। ତ ଓକେ, ଏହି ଦୁଇଟି ଦ୍ୱୀପପୁଞ୍ଜର ବାସ୍ତବର ଆଟଲାସ ଦେଖି ବାହାର କରିପାରିବା। ଏଇ ଆଟଲାସ ଦେଖି ତୁମେ ବହି ଧରିଛ ତ, ଏଇ ଆଟଲାସଟା ପୁରା ସମ୍ପୂର୍ଣ୍ଣ ଆସୁନାହିଁ। ଓକେ, ତ ଏବେ ଦେଖିବା ଯେ ଆମେ ତାର ଭାରତର ଅବସ୍ଥିତି କ'ଣ ସବୁ ରହିଛି। ତ ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଭାରତ କ'ଣ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। କେଉଁଠି ଅବସ୍ଥିତ ଭାରତ ନା ଉତ୍ତର ଗୋଲାର୍ଦ୍ଧରେ, ସରି, ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ ଭାରତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ ତ ଓକେ, ତ କେତେ ନା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମୀକ୍ଷା ରେଖାରେ ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। କେଉଁଟା ନା ଆମର ଭାରତ। ତ କର୍କଟ କ୍ରାନ୍ତି 30 ଡିଗ୍ରୀ, ସରି, 23 ଡିଗ୍ରୀ 30 ମିନିଟ୍ ଉତ୍ତର ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। କେଉଁଟା ନା ଆମର କେଉଁଟା କର୍କଟ କ୍ରାନ୍ତି। ଓକେ, ଫଳତଃ ଭାରତର, ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଗୋଲାର୍ଦ୍ଧରେ, ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ତ ଓକେ, ତ ଏବେ ଦେଖିବା ଯେ ତାର ତାର କ'ଣ ନା ଆକାର। ଓକେ, ଆକାର ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିମି। ଓକେ, ଏଟାକୁ ମନେ ରଖିବ କ'ଣ ନା ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିମି, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4%, 2.4%। ଏହାର ସ୍ଥଳଭାଗ, ଏହାର ସ୍ଥଳଭାଗର ରେଖା, ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ 15,200 କିଲୋମିଟର ଥିବାବେଳେ ମୂଳ ଭୂମି, ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ କେତେ 7,500 କିମିରୁ ଅଧିକ। ତ କେଉଁ କେଉଁମାନଙ୍କର ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ, ଓକେ, ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖାରେ ଦୈର୍ଘ୍ୟ କେତେ 7,500 କିମିରୁ ଅଧିକ। ତ ବଡ଼ରୁ ସାନ କ୍ରମରେ ପୃଥିବୀର 7ଟି ଦେଶ ଗୁଡ଼ିକ ହେଲା କ'ଣ ନା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଭାରତ। ଓକେ, ପୃଥିବୀର କ'ଣ 7ଟି ଦେଶ ଗୁଡ଼ିକ ବଡ଼ରୁ ସାନ କ୍ରମରେ, ବଡ଼ କେଉଁଟା ନା ରୁଷିଆ, ତାଠୁ ଟିକେ ସାନ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଭାରତ। ଓକେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତ କ'ଣ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପ୍ରଥମ ବୃହତ୍ତମ ଦେଶ କିଏ ନା ରୁଷିଆ। ସେକେଣ୍ଡ ବୃହତ୍ତମ ଦେଶ କିଏ ନା କାନାଡା। ଥାର୍ଡରେ ଯୁକ୍ତରାଷ୍ଟ୍ର ଆମେରିକା, ଫୋର୍ଥରେ ଚୀନ, ଫିଫ୍ଥରେ ବ୍ରାଜିଲ। ତ ଦେଖ ନା, ପୁଣି ପୃଥିବୀର କ୍ଷେତ୍ରଫଳ ଯେଉଁ ଆମେ 7ଟି ଦେଶ ରହିଛି, ବଡ଼ ଦେଶ ଯେଉଁ ରହିଛି, ତ ଓକେ, ତାର କ୍ଷେତ୍ରଫଳ କେତେ କେତେ ବର୍ଗ ନିୟୁତ କିମିର ରହିଛି? ଓକେ, ଯେମିତିକି ରୁଷିଆର ଦେଖୁଛ 17.7 ବର୍ଗ ନିୟୁତ କିମିର ରହିଛି। କାନାଡ଼ାର କେତେ ନା 9.97, ଓକେ, 9.97 ବର୍ଗ ନିୟୁତ କିମିରେ ତାର କ୍ଷେତ୍ରଫଳ ରହିଛି। ସେତିକି ଏରିଆରେ ସେ କାନାଡ଼ା ଦେଶଟି ଉପସ୍ଥିତ ରହିଛି। ଓକେ, ତାର ମାନେ ସେତିକି ଏରିଆ। ଯୁକ୍ତରାଷ୍ଟ୍ର ଆମେରିକା 9.80 ବର୍ଗ ନିୟୁତ କିମି। ଚୀନରେ ପିଲାମାନେ, ଏଗୁଡ଼ିକ ମନେ ରଖିବ। ଓକେ, ତ ଏଗୁଡ଼ିକ ନୋଟ୍ କରିକି ରଖିବ, କେଉଁ କେଉଁ ଯେଉଁ 7ଟି, ପୃଥିବୀର 7ଟି ଯେଉଁ ଦେଶ ଗୁଡ଼ିକ ରହିଛି, ତ ସେଇ ଦେଶ ଗୁଡ଼ିକର କ୍ଷେତ୍ରଫଳ କେତେ। ଓକେ, ଭାରତର ଦକ୍ଷିଣତମ ସ୍ଥାନରେ ନାମ ସ୍ଥାନର ନାମ କ'ଣ? ଭାରତର ଦକ୍ଷିଣତମ ସ୍ଥାନ ନାମ କ'ଣ? ଇନ୍ଦିରା ପଏଣ୍ଟ। ଏଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। ଇନ୍ଦିରା ପଏଣ୍ଟଟା କୋଉଠି ଅବସ୍ଥିତ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ସେଇଟା କ'ଣ ନା ଭାରତର ଦକ୍ଷିଣତମ ସ୍ଥାନ। ତ ତମେ ଜାଣିଛ କି ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ? ଏଇ ବକ୍ସ ଗୁଡ଼ିକ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଠି ଗୋଟେ ମୁଁ ଛାଡ଼ି ଦେଇଛି। ତ ଏଇ ଯେଉଁ ବକ୍ସ ଗୁଡ଼ିକ ଦେଖୁଛ, ଏଇ ଗୋଟେ ଗୋଟେ ବକ୍ସରୁ ହିଁ ଗୋଟେ ଗୋଟେ କୋଶ୍ଚିନ୍ ଲେଖା ଆସିବ, ଆସିବା ସମ୍ଭାବନା ବହୁତ ରହିଛି। ଓକେ, ତାକୁ ମଧ୍ୟ ମୁଁ ରିଭାଇଜ କରିନେଉଛି ନା କ'ଣ। ଭାରତର ଦକ୍ଷିଣତମ ସ୍ଥାନ କେଉଁଟା? ଇନ୍ଦିରା ପଏଣ୍ଟ। 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। କେଉଁଟା? ଇନ୍ଦିରା ପଏଣ୍ଟଟା। କେବେ? 2004 ଯେତେବେଳେ ସୁନାମି ଆସିଥିଲା, ତ ଇନ୍ଦିରା ପଏଣ୍ଟଟା ସମୁଦ୍ରରେ ଲୀନ ହୋଇଯାଇଥିଲା। ଓକେ, ଏଇଟା ଗୋଟେ ମନେ ରଖିବ। ତାପରେ ଏପଟେ ଗୋଟେ ଛାଡ଼ି ଦେଇଥିଲି। ତୁମେ ଜାଣିଛ କି 1869 ମସିହାରେ ସୁଏଜ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି? ଓକେ, ତ ସୁଏଜ କେନାଲ କେବେ ଖୋଲା ହେଇଥିଲା? 1869ରେ। ବୁଝିଗଲଟି? ସୁଏଜ କେନାଲ କୋଶ୍ଚିନ୍ ଆସିପାରେ। ସୁଏଜ କେନାଲ କେବେ ଖୋଲା ହେଇଥିଲା? 1869 ମସିହାରେ। ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ କ'ଣ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ, ଯାହାକୁ କହିବା କ'ଣ ଆମେ ନା ସିଲ୍କ ରୁଟ୍, ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। କୋଉଟା? ଭାରତ ଉତ୍ତର ପଶ୍ଚିମ ଦିଗରେ। ଭାରତ କୋଉ ଦିଗରେ ନା ଉତ୍ତର ପଶ୍ଚିମ ଦିଗରେ। ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ରେଶମ ମାର୍ଗ ସହିତ ସଂଯୁକ୍ତ ହୋଇଥିଲା। କିଏ ନା ଭାରତ। ଓକେ, ତ ଏବେ ଆସିବା ଆମ ପାଠ ଉପରକୁ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ ନା ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। କୋଉଠି? କନ୍ୟାକୁମାରୀ କୋଉଠି ଅବସ୍ଥିତ? ତାମିଲନାଡୁର ରାଜ୍ୟରେ ଅବସ୍ଥିତ, ତାମିଲନାଡୁରେ ଅବସ୍ଥିତ। ସେଇଭଳି ଉତ୍ତରତମ ସ୍ଥାନ କୋରକମ। ଓକେ, ଉତ୍ତରତମ ସ୍ଥାନ କୋରକମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ଓକେ, ଦେଖିପାରୁଥିବ ତାର ସବୁ ଗୋଟେ ଲିଷ୍ଟ ରହିଛି। ହେଲା, ଏଇ ଲିଷ୍ଟରେ କ'ଣ ସୂଚଉଛି ନା ସବୁ ଯେଉଁ 7ଟି ଦେଶ ରହିଛି ଆମ ପୃଥିବୀରେ, ତ ସେଇ 7ଟି ଦେଶର ମାନେ କ'ଣ 7ଟି ବୃହତ୍ ଦେଶ। ଓକେ, ବଡ଼ରୁ ସାନ କ୍ରମରେ। ଓକେ, ତ ସେଇ 7ଟି ବୃହତ୍ ଦେଶର କେତେ କ୍ଷେତ୍ରଫଳ ରହିଛି, ତ ସେଇଗୁଡ଼ିକ ଦର୍ଶେଇଛି। ବୁଝିଗଲା? ଆମ ପୃଥିବୀରେ 7ଟି ବୃହତ୍ ଦେଶ ଯେଉଁ ରହିଛି, କ'ଣ କ'ଣ ନା ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଓକେ, ତ ଏଇ 7ଟାଙ୍କ ବୃହତ ଦେଶର କେତେ କେତେ ସବୁ କ୍ଷେତ୍ରଫଳ ଅଛି, କେତେ ନିୟୁତ ବର୍ଗ କିଲୋମିଟର କ୍ଷେତ୍ରଫଳ ରହିଛି, ସେଗୁଡ଼ିକ ଏଇ ସ୍ତମ୍ଭ ଲେଖନ ପ୍ରଣାଳୀରେ ବୁଝେଇଛି। ତାପରେ ପିଲାମାନେ ଭାରତ ଏବଂ ପୃଥିବୀ। ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ, ମଝିରେ ଅବସ୍ଥିତ। ଓକେ, ତ ପିଲାମାନେ ତୁମେ ଜାଣିଛ କି ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ ତାକୁ କ'ଣ କୁହାଯାଏ ନା ଉପଦ୍ୱୀପ ବୋଲି କୁହାଯାଏ। ଓକେ, ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗ ଦ୍ୱାରା ଜଳରାଶି ଦ୍ୱାରା ବେଷ୍ଟିତ ହୋଇଥାଏ ଉପଦ୍ୱୀପ ବୋଲି କୁହାଯାଏ। ମାନେ କ'ଣ ଚାରିପଟେ ସମୁଦ୍ର ଥିବ, ମଝିରେ ଯେଉଁ ଇଏଟା ଥିବ, ଆଇଲ୍ୟାଣ୍ଡ ବୋଲି କହିପାରିବା। ଓକେ, ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। ଓକେ, ଭାରତରେ ଏହା ଫଳରେ ଭାରତ ମହାସାଗରର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା କ'ଣ ନା ବଙ୍ଗୋପସାଗର ଓ ଆରବ ସାଗରରେ ବିଭାଜିତ ହୋଇଛି। ତ ପିଲାମାନେ ଉତ୍ତର ଦିଗରେ, ତ ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟ ଦେଶଗୁଡ଼ିକ ଠାରୁ ଅଲଗା ରଖିଅଛି। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ଉତ୍ତର ସରି ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ କ'ଣ ନା ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତର ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖାରେ କ'ଣ ଉପକୂଳ ରେଖାରେ ସେଇଭଳି ଓକେ ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ବୁଝିହେଲା ତ? ଭାରତ ମହାସାଗରର ଓକେ ଭାରତ ମହାସାଗରର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ତେଣୁ ଭାରତର ମହାସାଗରରେ ନାମକରଣ କ'ଣ ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଅଛି। ବୁଝିହେଲା ତି? ତ ପୃଥିବୀରେ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ମାତ୍ର ଜଳପଥ ପ୍ରଥମାବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ତ ସେଭଳି ଭାବେ ଏହିସବୁ ନାଗରିକମାନଙ୍କ ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଫଳତଃ ରାମାୟଣ, ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା, ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଲା। ବହୁ ଦୂର ଦେଶରେ ପହଞ୍ଚି ପାରିଲା। ଓକେ, ଭାରତୀୟ ମସଲା ମସଲିନ୍ ଭାରତୀୟ ମସଲା ମସଲିନ୍ ଏବଂ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ଓକେ, ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ଏବଂ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। କାହା କାହା ଭଳି ନା ଗମ୍ବୁଜ ଓ ମିନାର ଭଳି। ଓକେ, ପ୍ରଦତ୍ତ ମାନଚିତ୍ରକୁ ଲକ୍ଷ୍ୟ କରିକି ଆମେ ଦେଖିବା ଯେ, ଓକେ, ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲାବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ କେତେ? 32 କିଲୋମିଟର ହୋଇଥାଏ। ଏପରି ବ୍ୟବଧାନ କାହିଁକି ନା ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ କ'ଣ ନା ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ, ସରି, ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ଗୁଡ଼ିକ ଭଳି ସମାନାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ମାନେ କ'ଣ? ଭୂଗୋଲକକୁ ଲକ୍ଷ୍ୟ କଲେ, ବୁଝିପାରିଲ, ଭୂଗୋଲକକୁ ଲକ୍ଷ୍ୟ କଲେ ଜାଣିପାରିବ। କ'ଣ ଜାଣିପାରିବା ନା ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ଗୁଡ଼ିକ ଭଳି ସମାନାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି। ବୁଝିଲ ନା କ'ଣ? ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୋଇଥାନ୍ତି ଏବଂ ସେ ଯେଉଁ ବିଷୁବ ରେଖା ଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରୁ ଶୂନ୍ୟ ହୋଇଯାଏ। ତ ଭାରତ 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟ ବ୍ୟବଧାନ 2 ଘଣ୍ଟା ରହିଛି। ବୁଝିପାରିଲ? ଭାରତର 30%, 30, ସରି, 30% କହୁଛି, 30 ଡିଗ୍ରୀ ପୂର୍ବରୁ ପଶ୍ଚିମ, ଓକେ, ଭାରତର 30 ଡିଗ୍ରୀ ପୂର୍ବରୁ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମା ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା ରହିଛି। ବୁଝିପାରିଲ? ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। କୋଉଠି ନା ଦ୍ୱାରକାରେ। ଏପରି କାହିଁକି ହୋଇଥାଏ, ତ ସେଇଟା ଜାଣିବା ନା ଏହି କାହିଁକି ହୋଇଥାଏ ଏପରି, ଦ୍ୱାରକାରେ କାହିଁକି ସୂର୍ଯ୍ୟାସ୍ତ 2 ଘଣ୍ଟା ପରେ ହୋଇଥାଏ? ଓକେ, ତ ସେଇଟା ଦେଖିବା ନା ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କାହିଁକି? ନା ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ବିଭିନ୍ନତାକୁ ଦୂର କରିବା ପାଇଁ, ତ ଦେଶର ବିଭିନ୍ନ ସ୍ଥାନରେ କ'ଣ ସମୟ ସଂକ୍ରାନ୍ତୀୟ ବିଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, କୋଉଟା? ଉତ୍ତରପ୍ରଦେଶ, ମିର୍ଜାପୁର ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟ ଦିନ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ, ଓକେ, ଯାହାକୁ ଆମେ କ'ଣ କହିପାରିବା ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ଧରାପଡ଼ିଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ କ'ଣ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରିଥାଏ। କୋଉଠୁ ନା ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ। ଓକେ, ତ ଚିନ୍ତା କର ଯେ 22 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାକୁ, ତ 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ବାଛିବାର କାରଣ କ'ଣ? ତ ଏଇଟାକୁ ମାନେ ମୋତେ କମେଣ୍ଟ ବକ୍ସରେ କୁହ, ଯାହାଫଳରେ କି ତମମାନଙ୍କର କିଛିଟା ଗୋଟେ ଆଇଡ଼ିଆ ମିଳିଯିବ। ଆମେ ଏତେ ଏତେ ମାନେ ଏତିକି ବାଟ ଆସିଲେଣି, ଓକେ, ତ ଯାହା ତମକୁ ଯାହା ବି ଆଇଡ଼ିଆ ଆସୁଛି, ତ ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କୁହ। ତ ଓକେ, ଆମର ପଡ଼ୋଶୀ ଦେଶ। ନେକ୍ସଟ ଟପିକ୍ ହେଉଛି କ'ଣ? ଆମର ପଡ଼ୋଶୀ ଦେଶ। ତ ଆଜି ତ ମୁଁ ଶେଷ କରିଦେବି ବୋଲି ଭାବୁଛି। ତ ଆଉ କେତେ ପେଜ୍ ଅଛି ନା, ଆଉ 6ଟା ପେଜ୍। ଟୋଟାଲ 6ଟା ପେଜ୍ରୁ ଆମର 4 ନମ୍ବର ପେଜ୍ ଶେଷ, 5 ନମ୍ବର ପେଜ୍ ଆରମ୍ଭ। ଓକେ, ଲାଷ୍ଟ ପେଜ୍ଟା କରିକି ଶେଷ କରିଦେବା, ତାପରେ ଆମେ ନେକ୍ସଟ କୌଣସି ବୁକ୍ସ ଆରମ୍ଭ କରିବା। ଆଉ ଆମର ପଡ଼ୋଶୀ ଦେଶ। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଓକେ, ବୁଝିପାରିଲ ନା? ସାମରିକ ଦୃଷ୍ଟିକୋଣରୁ ଭାରତ, ଓକେ, ଭାରତ ଦକ୍ଷିଣ ଏସିଆର ଗୋଟେ କ'ଣ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖାର ଉତ୍ତରରୁ ପଶ୍ଚିମ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଓ ମିଆଁମାର ସହିତ ଲାଗି ରହିଛି। ଓକେ, ତ କ'ଣ କହିଲେ ନା, ଭାରତର ସ୍ଥଳ ସୀମାରେଖାରେ ଉତ୍ତରରୁ ପଶ୍ଚିମ, ଉତ୍ତରରୁ ପଶ୍ଚିମରେ କାହା ସହିତ ଲାଗିଛି ନା, ପାକିସ୍ତାନ ସହିତ ଲାଗିଛି। ଓକେ, ତ ସେଇଟା ଦେଖିବା। ଉତ୍ତରରୁ ପଶ୍ଚିମରେ ଦେଖିପାରୁଛ, ଉତ୍ତରରୁ ପଶ୍ଚିମରେ କାହା ସହିତ ଲାଗିଛି ନା, ପାକିସ୍ତାନ ପଟେ ଲାଗିଛି। ଆମ ଭାରତ ଯେଉଁପଟେ ରହୁଛନ୍ତି କ'ଣ, ଜାମ୍ମୁ କାଶ୍ମୀର ଅଛି, ତାପରେ ଏପଟେ ପଞ୍ଜାବ ରହିଯାଇଛି, ରାଜସ୍ଥାନ ରହିଛି, ବୁଝିହେଲ? ତାପରେ ଆଉ କ'ଣ ନା, ଉତ୍ତରରେ ଚୀନ ଦେଖିପାରୁଥିବ ପଟ ଉତ୍ତର। ତ ଉତ୍ତର ପଟରେ ଆମର ରହିଛି କ'ଣ ନା, ଚୀନ ରହିଛି, ବୁଝିହେଲ? ତାପରେ ନା ନେପାଳ ଓ ଭୁଟାନ। ଉତ୍ତରରେ ଚୀନ ଅଛି, ନେପାଳ ରହିଛି, ତା ସାଙ୍ଗରେ ଭୁଟାନ ମଧ୍ୟ ରହିଛି। ଭୁଟାନ ଏଇ ଦେଖିପାରୁଥିବେ, ଏପଟେ ଅଛି ଭୁଟାନ। ଓକେ, ଇଏ ହେଉଛି ନେପାଳ, ଇଏ ହେଉଛି ନେପାଳ, ଇଏ ହେଉଛି କ'ଣ ଭୁଟାନ। ତ ବୁଝିପାରିଲ? ତ ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗି ରହିଛି, ଲାଗିକି ଅଛି। ପୂର୍ବରେ କିଏ? ବାଂଲାଦେଶ ଯୋଉଟା କହିବେ। ଓକେ ଓକେ, ଗୋଟେ ମିନିଟ୍। ତ ପୂର୍ବରେ ବାଂଲାଦେଶ କାହା ସହିତ ଲାଗିକି ରହିଛି ନା, ମିଆଁମାର ସହିତ ଲାଗିକି ରହିଛି। ପୂର୍ବରେ କିଏ ଅଛି ନା, ବାଂଲାଦେଶ ରହିଛି। ବଙ୍ଗୋପସାଗର, ବାଂଲାଦେଶ। ଓକେ, ତ ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଳଦ୍ୱୀପ ଦୁଇଟି ମହାରାଷ୍ଟ୍ର ଉପଦ୍ୱୀପ ରାଷ୍ଟ୍ର। ତ କି ଦକ୍ଷିଣ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଳଦ୍ୱୀପ, ବୁଝିହେଲା? ଆମର ପଡ଼ୋଶୀ ଦେଶ କ'ଣ ନା, ଶ୍ରୀଲଙ୍କା ଓ ମାଳଦ୍ୱୀପ। ତ ଦେଖିବା, ଶ୍ରୀଲଙ୍କା ଆଉ ଗୋଟେ ମାଳଦ୍ୱୀପ। ଓକେ, ତ ଏଗୁଡ଼ିକ କ'ଣ ନା, ଦୁଇଟା କ'ଣ ନା, ଆମର ଦ୍ୱୀପ ରାଷ୍ଟ୍ର ଭାରତର। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରାଣୀ ପ୍ରଣାଳୀ ଦ୍ୱାରା କ'ଣ ନା ବିଭିନ୍ନ ସରି ବିଚ୍ଛିନ୍ନ ହୋଇଅଛି। କାହା ଦ୍ୱାରା ନା, ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଲକ୍ଷାଦ୍ୱୀପର କ'ଣ ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ତ ଓକେ, ଏ ଲକ୍ଷାଦ୍ୱୀପ ଦେଖୁଛ, ଏ ଲକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର, ଓକେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ହେଉଛି କ'ଣ ପଡ଼ୋଶୀ ଦେଶ। ଥାଇଲାଣ୍ଡ ମାନେ କ'ଣ? ମାନେ ଚାରିପଟେ ଯେଉଁ କହୁଥିଲି ନା, ଚାରିପଟେ ପାଣି। ଓକେ, ତ ଚାରିପଟେ ପାଣି ଥିବ, ମଝିରେ ଗୋଟେ ସ୍ଥଳଭାଗ ଥିବ, ତ ତାକୁ କହିବା ଆମେ ଥାଇଲାଣ୍ଡ ବୋଲି ଆମେ କହିପାରିବା। ତ ଓକେ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ 29ଟି ରାଜ୍ୟ ତା ସହିତ 7ଟି କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇ ଗଠିତ। ତ ପିଲାମାନେ ଦେଖିପାରୁଥିବ, ଏଇଠି ସବୁତିକ ରାଜ୍ୟ ଗୁଡ଼ିକ ନାଁ ଦେଇଛି, ତା ସାଙ୍ଗରେ ରାଜଧାନୀ ଗୁଡ଼ିକର ନାଁ ଦେଇଛି। ଓକେ, ତ ସେଗୁଡ଼ିକ ମଧ୍ୟ ଆଗକୁ ଦେଖିବା। ଦେଖ, ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ତ ଏଇଠି ଆମର ରହିଗଲା କ'ଣ? ରାଜ୍ୟ, ତା ସାଙ୍ଗରେ ତାର ରାଜଧାନୀ, ଯାହାକୁ ଆମେ ଇଂଲିଶ କହିବା ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ। ବୁଝିପାରିଲ? ତ ସେଗୁଡ଼ିକ ଆମେ ବାସ୍ ଗୋଟେ ଥର ପାଇଁ ରିପିଟ୍ କରିନେବା। ରିପିଟ୍ ନୁହେଁ, ଆମେ ଗୋଟେ ଥର ପାଇଁ ବାସ୍ କେବଳ ଗଡ଼େଇ ନେବା। ଆନ୍ଧ୍ରପ୍ରଦେଶର ରାଜଧାନୀ କ'ଣ ନା ହାଇଦ୍ରାବାଦ। ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ ରାୟପୁର। ବୁଝିପାରୁଛ ତ? ତାପରେ ଗୋଆର ପାନାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଝାଡ଼ଖଣ୍ଡର କ'ଣ ନା ରାଞ୍ଚି, କର୍ଣ୍ଣାଟକର ବାଙ୍ଗାଲୋର, ତ କେରଳର କ'ଣ ଥିରୁଅନନ୍ତପୁରମ୍, ତ ମଧ୍ୟପ୍ରଦେଶର କ'ଣ ନା ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ, ମଣିପୁରର କ'ଣ ନା ଇମ୍ଫାଲ, ମିଜୋରାମ କାହାର କ୍ୟାପିଟାଲ, ସରି, କାହାର ଷ୍ଟେଟ୍? ଆଇଜଲ। କୋହିମା କାହାର କ୍ୟାପିଟାଲ? ନାଗାଲାଣ୍ଡ। ଭୁବନେଶ୍ୱର ଓଡ଼ିଶା, ମାନେ ଭୁବନେଶ୍ୱର କାହାର କ୍ୟାପିଟାଲ? ଓଡ଼ିଶାର କ୍ୟାପିଟାଲ। ବୁଝିପାରିଲ? ମାନେ କାହାର ରାଜଧାନୀ ଭୁବନେଶ୍ୱର? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ରାଜସ୍ଥାନର ରାଜଧାନୀ ଜୟପୁର, ସିକିମର ଗ୍ୟାଙ୍ଗଟକ୍। ତ ହେଇଗଲା କେତେଟା? 23ଟା ହେଇଗଲା, ଆଉ 7ଟା, 6ଟା। ଓକେ, ତ ତାମିଲନାଡୁର କ'ଣ ନା ଚେନ୍ନାଇ, ତ୍ରିପୁରାର ଅଗରତାଲା, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ। ପିଲାମାନେ, ଏଇ 29ଟା ଯାକ ରାଜ୍ୟ ତାର ରାଜଧାନୀ ଗୁଡ଼ିକ ମନେ ରଖିବ। ତା ସାଙ୍ଗରେ କେନ୍ଦ୍ରଶାସିତ ଅଞ୍ଚଳ ତାର ରାଜଧାନୀ ମଧ୍ୟ ରହିଛି। ତ ଦେଖ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତ ତାର ମଧ୍ୟ ରାଜଧାନୀ ରହିଛି। କ'ଣ କ'ଣ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କ'ଣ? ପୋର୍ଟ ବ୍ଲେୟର। ଚଣ୍ଡିଗଡ଼ର ପୁଣି ସେ ଚଣ୍ଡିଗଡ଼। ଦାଦ୍ରା ନଗର ହାବେଳିର କ'ଣ? ସିଲଭାସା। ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲକ୍ଷାଦ୍ୱୀପର କାଭାର୍ଟି, ପୁଡୁଚେରୀର ପୁଡୁଚେରୀ। ତ ବୁଝିପାରିଲ? ତ ଫାଇନାଲି ଆମର କମ୍ପ୍ଲିଟ୍ ହେଲା। ଓକେ, ଆମର ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ ରହିଲା, ତ ସେଇଗୁଡ଼ିକ ମୁଁ ଭାବୁଛି ତୁମମାନଙ୍କୁ PDF ମାଧ୍ୟମରେ ଦେଇଦେବି। ତ ସେଗୁଡ଼ିକର ଆନ୍ସର୍ ଦେଖିନେବ। ଯଦି ନଚେତ୍ ଯଦି ତାର ଆନ୍ସର୍ ବି ମଧ୍ୟ ଯଦି କିଛି ଡାଉଟ୍ ରହିବ, ତାହେଲେ ମୁଁ କମେଣ୍ଟ ବକ୍ସରେ କହିଲେ ୟାର ମଧ୍ୟ ପ୍ରଶ୍ନାବଳୀ ଗୁଡ଼ିକର ମଧ୍ୟ ଭିଡ଼ିଓ ନେଇ ଆସିବି। ତ I Hope କି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍ କରିଦେବ। ଆଉ ଏଇଭଳି ଭାବେ ରେଗୁଲାରଲି ଭିଡ଼ିଓ ଦେଖିବା ପାଇଁ କୌଣସି ବୁକ୍ ଟପିକ୍ର ହଉ, ସ୍କଲାରସିପ୍ ଟପିକ୍ର ହଉ, କୌଣସି ମାନେ ସବୁ କ୍ଲାସ୍ର ହଉ, ନବମରୁ ଧରିକି +3 ପର୍ଯ୍ୟନ୍ତ ଯେ କୌଣସି ବି ଅବୁଝା ସବଜେକ୍ଟର ହଉ, ତ ସେଗୁଡ଼ିକର ମାନେ ଭିଡ଼ିଓ ଆକାରରେ ସେଗୁଡ଼ିକ ପାଠ୍ୟ ପୁସ୍ତକ ସବୁ ପ୍ରଦାନ କରାଯିବ। ତ ଓକେ, ତ ସେଥିପାଇଁକା ସବସ୍କ୍ରାଇବ୍ କରି ରଖ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ପାଇଯିବ। ଯେଉଁ କୌଣସି ଯେଉଁ ସମୟରେ ବି ଭିଡ଼ିଓ ଆସିବ, ତ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର କ୍ଲାସ୍ଟିକୁ ଏତିକି ରଖିବା। ତ ନେକ୍ସଟ ଗୋଟେ ନୂଆ ଦେଖିବା ନୂଆ ବିଷୟ ସହିତ। ଓକେ, ତ ଏତିକି ରଖିବା। Bye bye.